କେବେ କେବେ ମନ ଚାହେଁ ଏଇ କୋଳାହଳ ଥିବା ଜୀବନକୁ ଛାଡ଼ି ଏମିତି ଏକ ଅଜଣା ଜାଗା ଯିବାକୁ ଯେଉଁଠି ପ୍ରତିଟି ପବନର ସ୍ପର୍ଶରେ ଥାଏ ଶାନ୍ତି। ଯେମିତି ପ୍ରକୃତି ନିଜ କୋଳରେ ଆମକୁ ଆଲିଙ୍ଗନ କରୁଛି। ମନ କହୁଛି, ହଁ, ଏଇଟା ହିଁ ମୋର ପ୍ରକୃତ ସ୍ୱର୍ଗ। ପାହାଡ଼ ମଧ୍ୟରେ ଗୁଞ୍ଜୁଥିବା ଏହି ପକ୍ଷୀର ସ୍ୱର, ନଦୀ ଜଳର କୁଳୁକୁଳୁ ନାଦ ଏବଂ ହାଲୁକା ପବନର ଛୁଆଁ, ଏମିତି ଲାଗେ ଯେ ପ୍ରତିଟି ମୁହୂର୍ତ୍ତ ଯେପରି ମନକୁ ଆକର୍ଷିତ କରୁଛି। ଏହି ବ୍ୟସ୍ତବହୁଳ ଜୀବନରେ ନିଜ ସହ ରହିବା ପାଇଁ ସମୟ ମିଳେ ନାହିଁ, କିନ୍ତୁ ଯେତେବେଳେ ବି ମିଳେ ସେ ମୁହୂର୍ତ୍ତ ହେଉଛି ସାନ୍ତ୍ୱନାର ଆଲୋକ, ଯେଉଁଠି ହୃଦୟ ନିଜ ସ୍ୱରକୁ ପୁଣି ଥରେ ଖୋଜି ପାଏ। କେବେ କେବେ ଜୀବନର ସବୁଠାରୁ ସୁନ୍ଦର ଯାତ୍ରା ହେଉଛି ଏପରି ଏକ ସ୍ଥାନ ଯେଉଁଠି ମନକୁ ମିଳେ ଶାନ୍ତି। ଜୟ ଜଗନ୍ନାଥ।